ଇନୋଭେସନ୍ ଇଜ୍ ଇନ୍ ନିଡ୍ ଅଫ୍ ଦି ଆୱାର୍ ଆଜି ଡେଟ୍ରେ ଆମେ ଜାଣିଛୁ ଯାହା ଶିକ୍ଷା ପ୍ରଣାଳୀ ଆମର ଓଡ଼ିଶାରେ ଆଉ ଭାରତରେ ଯାହା ଆଜି ଡେଟ୍ରେ ଯାହା ଚାଲି ଆସିଥିଲା ବିଫୋର୍ ଦି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଦି ଏନ୍ଇପି 2020 ପୂର୍ବରୁ ସେଇଟା ଗୋଟେ ସେଟ୍ ଲାଇନ୍ରେ ଥିଲା ଯେଉଁଠି ଆମର ଏଣ୍ଡ ରେଜଲ୍ଟ ଆପଣ ପ୍ରଡକ୍ଟିଭିଟି କୁହନ୍ତି କି କ'ଣ ହେଉଥିଲା ସେଇଟା ଡିଜାୟର୍ଡ ଷ୍ଟାଣ୍ଡାର୍ଡ଼ର ଥିଲାନି। ଆଜି ବହୁତ ଭଲ ଯେ ଆମେ ତିନିଟା ଆପଣ ବକ୍ତାଙ୍କର ଯୋଡ଼େ ଆମର ଯେଉଁ ମନ୍ତ୍ରୀ ଆଉ ଯେଉଁ ଏନ୍ବିଟିର ଚେୟାରମ୍ୟାନ୍ କହିଲେ ଗୋଟେ ଆଇ ଓପନର୍ ଥିଲା। ନ୍ୟୁ ଏଜୁକେସନ୍ ପଲିସିକୁ ଏଇ ଯାଏଁ ଭଲରେ ବୁଝିବି ନାହାନ୍ତି, ଏଜୁକେସନିଷ୍ଟ ମାନେ ବୁଝିନାହାନ୍ତି, ଷ୍ଟୁଡେଣ୍ଟମାନେ କେଉଁ ଲେଭେଲରେ ହେବ ବୁଝିନାହାନ୍ତି, ଆଉ ତା ଇମ୍ପ୍ଲିମେଣ୍ଟେସନ୍ରେ ବି ମୁଁ କହୁଛି ହଠାତ୍ ଆପଣ ଗୋଟେ ମାନେ 60-70 ବର୍ଷରକୁ ଓଭରନାଇଟ୍ ଚେଞ୍ଜ କରିପାରିବେନି, କିନ୍ତୁ ମୁଁ କହିବି ଇଟ୍ ୱାଜ୍ ଦ ନିଡ୍ ଅଫ୍ ଦି ଆର୍ଥ। ଏମିତିଆ ଯେଉଁ ସବୁ ଉଦ୍ୟମ ଅଛି ଏମିତିଆ ଆହୁରି ଦରକାର, କାହିଁକି ଯଦି ଗୋଟେ ଫୋର୍ସ ମଲ୍ଟିପ୍ଲାୟର୍ ହେବ, ଯଦି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଯଦି ଆମେ ଯାହା କରୁଛୁ ଦେଖନ୍ତୁ ବିଶେଷ ଦେଶରେ ହେଲା, ଚାଇନାରେ ହେଲା, ଜାପାନରେ ହେଲା, ତାଙ୍କର ଯେଉଁ ଆଜି ଡେଟ୍ରେ ସକ୍ସେସ୍ ରେଟ୍ ଯଦି ଅଛି, ସେମାନେ ତାଙ୍କ ରୁଟ୍ କଜ୍ ଆରମ୍ଭରୁ ପୁରା ପ୍ରାଇମେରୀ ଲେଭେଲ୍ରୁ ତାଙ୍କର ଏଜୁକେସନ୍ ପଲିସିକୁ ଚେଞ୍ଜ କରିଲେ। ଦ ଡିଫରେନ୍ସ ବିଟୱିନ୍ ଏଜୁକେସନ୍ ଆଣ୍ଡ ନଲେଜ୍ ଯେଉଁଟା କ୍ଲିଅର୍ କଟ୍ ଆମର ଏଠି ଓଭରଲ୍ୟାପିଂ ହେଉଥିଲା, ଯେଉଁ ଯାଏଁ ସେଇଟା ବାଇଫର୍କେଟ୍ ହେବନି, ଇନହେରେଣ୍ଟ ସ୍କିଲ୍ ହେବନି, ଆଉ ଭାରତରେ ସେଇଟା ଆଉ ବେଶୀ ଦରକାର, କାହିଁକି ଆମର ବିଭିନ୍ନ ଭାଷା, ୟୁ ନୋ ଦେର୍ ଆର୍ ସୋ ମେନି ଡିଫରେଣ୍ଟ ଲାଙ୍ଗୁଏଜେସ୍, ଆପଣ ମୋଡ୍ ଅଫ୍ ଏଜୁକେସନ୍କୁ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବେ ସେଥିରେ ନିଶ୍ଚୟ କିଏ ନା କିଏ ଡିସ୍ଆଡ଼ଭାଣ୍ଟେଜ୍ରେ ହେବ, କାହାକୁ ଆଡ଼ଭାଣ୍ଟେଜ୍ ହେବ। ଇଂଲିଶ ସ୍ପିକିଂଟା ଆମର କଲୋନିଆଲ୍ ହ୍ୟାଙ୍ଗ ଓଭର୍, ସେଠୁ ଆଜି ଯାଏଁ ବି ଆମେ ଯାଇନୁ। ଆମର ଯେତେବେଳେ ଆମେ କହୁଛୁ କି ମେଡ଼ିକାଲ ଏଜୁକେସନ୍, ଇଞ୍ଜିନିୟରିଂ ଏଜୁକେସନ୍ ବି ଆମେ ରିଜିନାଲ୍ ଭାଷା କି ହିନ୍ଦୀରେ କରିବା, ସେଇଟା ଟିକେ ଇନକ୍ରେଡିବ୍ଲସ୍ ଦେଖା ହେଉଛି, କିନ୍ତୁ ଅଲଗା ଦେଶରେ ଚାଲିଛି ଆଜି ଡେଟ୍ରେ। ଚାଇନାରେ ତ ଇଂଲିଶରେ ସେ ପଢ଼ୁନାହାନ୍ତି, ରଷିଆରେ ତ ତାଙ୍କର ସାଇଣ୍ଟିଫିକ୍ କି ମେଡ଼ିକାଲ ତାଙ୍କର ଏତେ ଆଡ଼ଭାନ୍ସମେଣ୍ଟ କାହିଁ ଅଛି, ସେଥିପାଇଁ ଏମିତିଆ ଉଦ୍ୟମ ବହୁତ ଭଲ। ଆସନ୍ତା ଦିନେ ଯଦି ବି ଏଇଟା ଅର୍ଗସ୍ କରିଲା, ଆଜି ଯାହା ବି ଇନ୍ ଦ ମର୍ଣ୍ଣିଂ ସେସନ୍ ଯେତିକି ବି ହେଲା, ବହୁତ ଭଲ ଏକ୍ସଚେଞ୍ଜ ଅଫ୍ ୟୁଜ୍ ହେଲା, ବହୁତ ଇନଫର୍ମେଟିଭ୍ ଥିଲା, ଆଣ୍ଡ ଦିସ୍ ୱିଲ୍ ବି ୱାନ୍ ଷ୍ଟେପ୍ ଆହେଡ୍। ଯଦି ଆମେ ଦେଶକୁ ସତରେ ଯଦି ଆମର ଆମେ ରାଜ୍ୟକୁ ବି ଯଦି କହୁଛୁ ଆମ ସେଣ୍ଟିନେରୀ ଆଗକୁ ନେବୁ, ଆଉ ଦେଶକୁ ବି ଯଦି ପୁଣି ବିଶ୍ୱଗୁରୁ ଯାହା ବି ଆମେ ତ କହିପାରିବୁ, ଏଇ ଚେଞ୍ଜ ଗୁଡ଼ା ବହୁତ ଜରୁରୀ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।